ସବୁଦିନ ପରି ମୁଁ ଦୁକାନକୁ ବାହାରି ଯାଉ ଯାଉ ବାଟରେ ଦେଖିଲି ଯେ ଯମୁନା ଯୋଗୁଁ ଅଧା ଦିଲ୍ଲୀ ବୁଡ଼ିବାକୁ ଲାଗିଲା। ସେଥିପାଇଁ ଦିଲ୍ଲୀରେ ଅଧିକାଂଶ ଲୋକ ବହୁତ ହଇରାଣ ହେଉଛନ୍ତି, କାହିଁକି ନା ଯମୁନାରେ ଯେଉଁ ପାଣି ଆସୁଛି ବହୁତ ଜାଗାକୁ ବହୁତ ଇଫେକ୍ଟ କରୁଛି। ଆଉ କିଛି ଲୋକ ତ ବାହାରି ଆସି ଫୁଟପାଥରେ ରହିବାକୁ ଲାଗିଲେଣି, କାହିଁକି ନା ତାଙ୍କ ପାଖରେ ଆଉ କିଛି ସାଧନ ନାହିଁ। ଦୋକାନରେ ଚାହା ପିଉ ପିଉ ଛୋଟବେଳେ କଥା ମନେ ପଡ଼ିଗଲା, ତ ଦୋକାନ ସହିତ ମୋ ଛୋଟବେଳେ କଥା ହେବାକୁ ଲାଗିଗଲି। ଆଉ ଗୋଟେ ଦୁଇଟା କଷ୍ଟମର ଆଟେଣ୍ଡ କରିସାରିଲା ପରେ ଭୋକ ଲାଗିଲା, ସେଥିପାଇଁ ଆମେ ଖାଇବାକୁ ଲାଗିଗଲୁ। କାଲି ଯେମିତି ଦୋକାନରେ ସେଲ୍ ଭଲ ହେଇଥିଲା, ଆଜି ତାର ଓଲଟା ହେଲା। ଡେଲି ବର୍ଷା ଯୋଗୁଁ ମାର୍କେଟରେ ବହୁତ କମ୍ କଷ୍ଟମର ଆସୁଛନ୍ତି। 2-3ଟା କଷ୍ଟମର ଆଟେଣ୍ଡ କରିସାରିଲା ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ମୁଁ ହିସାବ କିତାବ କରିଥିଲା, ଆଜି ଦିନ ସାରା ବର୍ଷା ଯୋଗୁଁ ଆଜି ଦୋକାନରେ ବହୁତ କମ୍ ସେଲ୍ ହେଇଛି। ଯେଉଁ ଭାଇ ଭଉଣୀମାନେ ଏଇ ଲାଇନ୍ରେ ଥିବେ ସେ ମୋ ଫିଲିଂ ଠିକ୍ ବୁଝିପାରୁଥିବେ। ତ ଏଠି ଦିଲ୍ଲୀରେ ତ ପ୍ରବଳ ବର୍ଷା ହେଉଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣଙ୍କ ଅଞ୍ଚଳରେ କେତେ ବର୍ଷା ହେଉଛି। ସେତେବେଳେ ଯାଏ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଯଦି